ଖୋର୍ଦ୍ଧା ବରୁଣେଇରେ ପାଇକ ସ୍ମାରକୀ ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ପରିଚିତ। ଉତ୍କଳ ୟୁନିଭର୍ସିଟିକୁ ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିବାକୁ ପୁରାତନ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ସେପଟେ ବକ୍ସି ଜଗବନ୍ଧୁଙ୍କ ନାମରେ ଟ୍ରେନ୍ ଚାଲିବା ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଲଜ୍ଜା, ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପହରଣ କରି ଦୁଷ୍କର୍ମ କରିବା ଅଭିଯୋଗରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଜି ଲୋକସଭାରେ ଆଗତ ହେବ ନାଗରିକ ସଂଶୋଧନ ବିଧେୟକ। ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ବିଜେପିର ହ୍ୱିପ୍ ଜାରି। ସମର୍ଥନ ଦେବେ ଶିବସେନା, ବିଜେଡି। ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ କାର୍ଡବୋର୍ଡ ବ୍ୟାଗ୍ ତିଆରି କାରଖାନାରେ ଅଗ୍ନିକାଣ୍ଡ, ନିଆଁରେ ପୋଡ଼ିଯାଇ 43 ମୃତ, କୋଠା ମାଲିକ ଗିରଫ। ମୁଖ୍ୟମନ୍ତ୍ରୀ କେଜରିୱାଲ ଦେଲେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। କର୍ଣ୍ଣାଟକ ଉପନିର୍ବାଚନ ଫଳ ଘୋଷଣା ହେବ ଆଜି। ୟେଦୁରପ୍ପା ସରକାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଫଳାଫଳ। 15 ଆସନରୁ 6 ଆସନରେ ଜିତିଲେ ବିଜେପି ସରକାରକୁ ହେବନି ବିପଦ। ଉନାଓ ଗଣଦୁଷ୍କର୍ମ ମାମଲାରେ ୟୁପି ସରକାର ନେଲେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ 7 ପୋଲିସ କର୍ମଚାରୀ ନିଲମ୍ବିତ। ସେପଟେ ପୀଡ଼ିତାଙ୍କ ଭାଇଙ୍କୁ ମିଳିଲା ବନ୍ଧୁକ ଲାଇସେନ୍ସ। ଏବଂ ଦ୍ୱିତୀୟ ଟି20ରେ ପରାସ୍ତ ହେଲା ଭାରତ। ଭାରତ ବୋଲରଙ୍କୁ ଘାଇଲା କଲେ ସିମନ୍ସ। ଭାରତର 7 ୱିକେଟ୍ ହରାଇ 170 ରନ୍ ଜବାବରେ 2 ୱିକେଟ୍ ହରାଇ 19 ଓଭରରେ ବିଜୟୀ ହୋଇଛି ୱେଷ୍ଟଇଣ୍ଡିଜ୍।